ବିଶ୍ୱର ଅଧିକାଂଶ ପର୍ବତାରୋହୀଙ୍କ ସ୍ୱପ୍ନ ହେଉଛି ଅତି କମ୍ରେ ଥରେ ଏଭରେଷ୍ଟ ଶିଖରକୁ ଚଢ଼ିବା। କିନ୍ତୁ ନେପାଳର ଏପରି ଜଣେ ବ୍ୟକ୍ତି ଅଛନ୍ତି, ଯିଏ ଥରେ କି ଦୁଇଥର ନୁହଁ, ବରଂ 31 ଥର ଏଭରେଷ୍ଟ ଚଢ଼ି ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ନେପାଳର ଏଭରେଷ୍ଟ ମ୍ୟାନ୍ ଭାବେ ପରିଚିତ 55 ବର୍ଷୀୟ ପର୍ବତାରୋହୀ ସେରପା ଗାଇଡ୍ କାମି ରୀତା ପୁଣି ଥରେ ବିଶ୍ୱର ସର୍ବୋଚ୍ଚ ଗିରିଶୃଙ୍ଗରେ ଚଢ଼ି ରେକର୍ଡ ସୃଷ୍ଟି କରିଛନ୍ତି। ମଙ୍ଗଳବାର ସେ 8849 ମିଟର ଉଚ୍ଚ ବିଶିଷ୍ଟ ଏଭରେଷ୍ଟର ଶିଖରରେ 31 ଥର ପାଇଁ ଚଢ଼ି ନିଜ ପୁରୁଣା ରେକର୍ଡକୁ ଭାଙ୍ଗିଛନ୍ତି। କାମିଙ୍କର ଛୋଟ ବୟସରୁ ହିଁ ପର୍ବତ ଚଢ଼ିବା ପାଇଁ ଆଗ୍ରହ ଥିଲା। 1994ରେ ସେର୍ପା ପ୍ରଥମ ଥର ପାଇଁ ଏଭରେଷ୍ଟର ଶିଖରରେ ଚଢ଼ିଥିଲେ। ସେବେଠାରୁ ପ୍ରତିବର୍ଷ ଏଭରେଷ୍ଟ ଉପରେ ଚଢ଼ନ୍ତି ଓ କେବେ କେବେ ସେ ପ୍ରତ୍ୟେକ ସିଜନରେ ଦୁଇଥର ଏଭରେଷ୍ଟ ଉପରେ ଚଢ଼ିଛନ୍ତି। ଅନେକ ସେର୍ପା ପର୍ବତାରୋହୀଙ୍କ ପରି ସେ ଅନ୍ତର୍ଜାତୀୟ ଟୁରିଷ୍ଟଙ୍କ ପାଇଁ ଜଣେ ଗାଇଡ୍ ଭାବରେ କାର୍ଯ୍ୟ କରନ୍ତି। 8849 ମିଟର ଶିଖରରେ ଚଢ଼ିବା ପାଇଁ ସେମାନଙ୍କୁ ଗାଇଡ୍ କରିଥାନ୍ତି। ଏଭରେଷ୍ଟ ବ୍ୟତୀତ ରୀତା K2, ଚୋ ଓୟୁ, ମନସୁଲ ଏବଂ ଲହୋତସେ ଭଳି ଅନ୍ୟାନ୍ୟ ପ୍ରମୁଖ ଶୃଙ୍ଗ ଆରୋହଣ କରିଛନ୍ତି। ପର୍ବତାରୋହୀଙ୍କ ପରିବାରରେ ଜନ୍ମଗ୍ରହଣ କରିଥିବା କାମିରିତା ତାଙ୍କ ପିତାଙ୍କ ପଦ ଅନୁସରଣ କରିଛନ୍ତି। ତେବେ ପ୍ରତିବର୍ଷ ମେ 29 ତାରିଖରେ ଅନ୍ତର୍ଜାତୀୟ ଏଭରେଷ୍ଟ ଦିବସ ପାଳନ କରାଯାଏ, କାରଣ 1953 ମସିହାରେ ନ୍ୟୁଜିଲାଣ୍ଡର ଏଡମଣ୍ଡ ହିଲାରୀ ଏବଂ ନେପାଳୀ ସେର୍ପା ତେନଜିଂ ନୋର୍ଗେ ପ୍ରଥମ ଥର ପାଇଁ ଏଭରେଷ୍ଟ ଚଢ଼ିଥିଲେ। ପ୍ରଥମ ଥର ପାଇଁ ଏଭରେଷ୍ଟ ଆରୋହଣକୁ ମନେ ପକାଇବା ପାଇଁ ଏହି ଦିନକୁ ଅନ୍ତର୍ଜାତୀୟ ଏଭରେଷ୍ଟ ଦିବସ ଭାବେ ପାଳନ କରାଯାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।